सो गुड मॉर्निंग फ्रेंड्स, आज हूँ डे टू। बर्तमान में आसचु होटेल ब्रेकफास्ट करने को, टाइम आसिक 9:20 पाखापाखि, तो ब्रेकफास्ट कर सर बाहर लंकावि एयरपोर्ट पाखे सेपटे स्काय ब्रिज और स्काय डेक अच्छी सेपट को जीवार तो प्लान अच्छी, तो चलो जाटा होटेलटा और यहाँ है तर डाइनिंग कत बढ़िया होटे तो लगी बट कलिकता भाया हो पार ना। कॉर्नफ्लेक्स, वाटरमेलन, बेक्ड आइटम रा मत गोटे से ग्रीन वाला दिल, ग्रीन वाला पिस्ता ही थे बोधे ना, पुडिंग और तो खा फ्राइड राइस ना ना इड़ा पता ये जो सेमिया आई थी ना डब भाई वोड़ा बोड़े है जिन छोटे देख लो मालेशिया रे भाई सुखुआ चला सी तो लाइन अच्छा आम नहीं जावा आस खाइबा भाई कौन लगुच पूरा अलग टाइप रमर ये होटेल पाखर महाटावर जोटा अच्छे से बहुत पाख पूरा लगे कहले जड़े तो मेन अट्रैक्शन हो पूरा सी बीच केते साला के बहुत सारा माने ये जो लॉन्च गुड़ा सब अच्छी भितर भी तुम जापर बुला बुली करने गाड़ी लगेज लोड हो सब लोड हो सर बाहर जावा आज पागो टिके डाउन अच्छे कौन कहलु 3 PM चेक इन तो आम लगेज गुड़ा रखीदे जावा ना थ्री रूम हाँ तुम ना सरी चेक इन टाइम भाई यहाँ है स्काई ब्रिज रो पार्किंग बहुत बढ़िया माने पार्किंग एत सिक्योर वे रे आउ इतने बढ़िया पार्किंग पूरा ट्रांसपेरेंट ना पूरा स्काई कैब रो एंट्री एटा अच्छी जोटा कि केबल कार अच्छी केबल कार दे कि हमें तलु पूरा ऊपर को जीवा से ऊपर को एड देखो इज अ किंगडम इज ओवरथ्रोन मीट मी एट द कॉर्नरस्टोन I know that I can't be without you. Eta pura bhitara da ode market complex type rahi ji. Bahut bada laguchi. Acha ji akara Independence Day achi to seit pai sabu jinso celebration wagera hauchi. भाई टिकट हो गला पूरा रिल फिल कर बोध हाथ में लगे पड़ो चला जा चला उपरक जाऊ फांका अच्छे बहुत पूरा लंका भी देखा जाऊ
ଏମିତି ଆଠଟା ପାହାଡ ପାର କରିଲା ଏଇଠୁ ଗଲା ଏଥରକ ଝୁଲିଲା ଏଇଟା ଦିଟା ପାହାଡ ଉପରୁ ଖସି ଯିବା ଏନା ଇଏ କଣ ଏମିତି ରଖିଲେ ହେ ପ୍ରଭୁ ହେ ପ୍ରଭୁ ଡର ହଉଛି କି ଆମର ଗୋଟେ ଆଡଭେଞ୍ଚରିୟସ୍ ଜର୍ଣ୍ଣି ହେଇଗଲା ମୁଁ କ'ଣ କହୁଛି ବି ଡରରେ ପାଟିରୁ କ'ଣ କ'ଣ ବାହାରିଛି ଜଣାପଡ଼ୁନି ହେଲା ଏଇଟା ହେଉଛି ଇଗଲ ନେଷ୍ଟ ୱାକ୍ ଭାଇ ଖାଲି ଟିକେ ଦେଖ ଏଇଟା ଉପର ଆଉ ତଳ ଦେଖ ସେଇପଟେ ନେକ୍ସଟ ଡେଷ୍ଟିନେସନ ଇଗଲ ନେଷ୍ଟ ସ୍କାଏ ୱାକ୍ ଚାଲ ସବୁ ଠିକ୍ଠାକ୍ ଥିଲା ଭାଇ ଏବେ ଯେତିକି ଥଣ୍ଡା ଲାଗୁଛି ଉପରଟା ଲାଗୁଛି ବହୁତ ଜୋର ଯେମିତି ବର୍ଷା ହେବ କାହିଁକିନା ସ୍ପେଶିଆଲି ଏଠି ମାଲେସିଆରେ ଏମିତି ବର୍ଷା ହେବ ଇମାଜିନ୍ ମାରେ ଘଣ୍ଟେ ପାଇଁ ବର୍ଷା ହେବ କିନ୍ତୁ ପୁରା ଅଲଗା ଟାଇପ୍ର ଢାଳିଦେବ ଏଇଟା ହେଲା ସ୍କାଏ ବ୍ରିଜ୍ ଦୁଇଟା ଯାକ ପାହାଡ଼କୁ କନେକ୍ଟ ହେଇଛି ଏଇ ଯୋଉ କହୁଥିଲି ବର୍ଷା ଆସିଲାଣି ହେଠି ଦେଖ ଭାଇ ପୁରା ଚାଲେ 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 ଡର ତ ଲାଗୁଛି ଚାଲ ଚାଲେ ଚାଲ ଚାଲ ତଳୁ ନାନୀ ଭାଇ ତଳକୁ ଦେଖିଲେ ଡର ଲାଗୁଛି ୱାଓ ଭାଇ ସ୍କାଏ ବ୍ରିଜ୍ ଗ୍ଲାସ୍ ପୁରା ପ୍ରପର୍ ଗ୍ଲାସ୍ର ହେଇଛି ଭାଇ ତଳକୁ ଦେଖିଲା ମାନେ ଅଲଗା ଟାଇପ୍ର ଡର ଲାଗୁଛି ତ ତଳକୁ ଦେଖିବାର ନାହିଁ ଖାଲି ଉପରକୁ ଉପରକୁ ଆଗକୁ ଅନେଇ ଅନେଇ ଯିବାର ବାପରେ ଏପଟ ପୁରା ସୁପର ଡର ଚାଲ ଏପଟେ ପଳେଇବା ଆଜି ଦିନ ଯାକ ପୁରା ଆଡଭେଞ୍ଚର ଖାଲି ହେଇଛି ଏଇ ଆସିଲା ସାଇଡ଼ରେ ଷ୍ଟେପ୍ ଗୁଡ଼ା ଅଛି ଆଉ କିଛି ବି ଧର ଇସ୍ୟୁ ହେଲା ସେ ସାଇଡ଼ରେ ଯିବେ ଆଉ ରହିଗଲା ନାଇଁ ଅଛି ଆସିକି ଆମେ ପହଞ୍ଚିଗଲୁ ଏଇଟା ହେଲା ସ୍କାଏ ବ୍ରିଜ୍ ଅଲଗା ଟାଇପ୍ର ଡର ଲାଗୁଛି ଉପରେ ଯିବା ପାଇଁ ମାନେ ଗୋଟେ ଜାଗାରେ ଯଦି କନଷ୍ଟାଣ୍ଟ ଛିଡ଼ା ହେଉଛି ତ ବହୁତ ଜୋରରେ ମାନେ ହଲୁଛି କ'ଣ ଲାଗୁଛି ଭିୟୁଟା ଖାଲି ଦେଖ ଏଇଟା କନଷ୍ଟ୍ରକ୍ସନ୍ ହିଷ୍ଟ୍ରି ଯେଉଁଟା କି ଅଛି ଡେଟ୍ ଅଫ୍ କନଷ୍ଟ୍ରକ୍ସନ୍ ଏପ୍ରିଲ 2001 କମ୍ପ୍ଲିଟେଡ୍ ହେଇଛି ଅଗଷ୍ଟ 2002 950 ମିଟର ଲଙ୍ଗେଷ୍ଟ ଫ୍ରି ସ୍ପାନ୍ 2.2 କିଲୋମିଟର ୱାନ୍ ୱେ ଟ୍ରିପ୍ 15 ମିନିଟ୍ସ ଆପ୍ରକ୍ସିମେଟ୍ ଟ୍ରାଭେଲ୍ ଟାଇମ୍ ଏଇଟା ହେଲା ବେସ୍ ଷ୍ଟେସନ୍ ବେସ୍ ଷ୍ଟେସନ୍ରୁ ମିଡ଼ିଲ୍ ଷ୍ଟେସନ୍ ମିଡ଼ିଲ୍ ଷ୍ଟେସନ୍ ଟୁ ଟପ୍ ଷ୍ଟେସନ୍ ଟପ୍ ଷ୍ଟେସନ୍ ହେଉଛି ପୁରା ଟପ୍ଟା ହେଉଛି 708 ମିଟରରେ ଅଛି ତାପରେ ସେଠୁ ଆସିଲା ପରେ ସ୍କାଏ ବ୍ରିଜ୍ ସ୍କାଏ ବ୍ରିଜ୍ ହେଉଛି ଦୁଇଟାକ ପାହାଡ଼କୁ ଯେଉଁଟା କନେକ୍ଟ ହେଇଛି ତ ସେଇଟା ହେଲା ସ୍କାଏ ବ୍ରିଜ୍ ତ ଆମେ ଏଇଠୁ ପୁରା ଆସିକି ଏଇଠି ପହଞ୍ଚିଗଲେ ଏଠୁ ପୁଣି ଆମକୁ ରିଟର୍ଣ୍ଣ କରିବାର ଅଛି କନଷ୍ଟ୍ରକ୍ସନ୍ ଟାଇମ୍ର କିଛିଟା ଫଟୋ ଏଠି ଅଛି ଏସବୁ କନଷ୍ଟ୍ରକ୍ସନ୍ ହେଇଥିଲା ସେଇ ଟାଇମ୍ରେ ହେଲିକପ୍ଟର ବି ହେଲ୍ପ ନିଆହେଇଥିଲା ଭାଇ କାଣ୍ଡ ହେଇଗଲା ଭିତରେ ଆମେ ଆସିକି ସମସ୍ତେ ତ ପଶିଗଲୁ ପାଖାପାଖି ଅଧଘଣ୍ଟା 45 ମିନିଟ୍ ପରେ ମାଲ ସଙ୍ଗେ ସଙ୍ଗେ ହେଇଯାଇଛି ସେ କ'ଣ ଦେଖୁଛନ୍ତି ଟ୍ୟାକ୍ସ ଫ୍ରି କଣ୍ଟ୍ରି ନା ତ ସମସ୍ତଙ୍କର ମୋଷ୍ଟଲି ପ୍ରାୟ ଏଠି ସମସ୍ତଙ୍କର ହିଁ କାର୍ ଅଛି ବାଇକ୍ ଗୋଟେ ହେଲେ ବି ବାଇକ୍ ମିଳିବନି
ଭାଇ ଆମ ହୋଟେଲର ଟିକେ ଟୁର୍ କରିଦେଉଛି। ଦେଖ ଗୋଟେ ବଢ଼ିଆ ସୁଇମିଂ ପୁଲ୍ଟା ଅଛି, କାଲି ରାତିରେ ଏଠି ଗାଧାଗାଧି କରାଯିବ, ଫଟୋ ଫାଟୋ ବି ଦିଆଯିବ, ବହୁତ ବଢ଼ିଆ ଅଛି। ଉପର ରୁମ୍ ଗୁଡ଼ା ବି ବଢ଼ିଆ ଅଛି। ଭାଇ ଫାଇନାଲି ଆସି ପହଞ୍ଚିଗଲୁ ଲଙ୍କାବେରେ, ଦି ମୋଷ୍ଟ ଆୱେଟେଡ଼ ଡେଷ୍ଟିନେସନ୍ ଡ୍ରିମ୍ ଫରେଷ୍ଟ। ତ ଦେଖିବା କ'ଣ କେମିତି କ'ଣ ପ୍ରାଇସ୍ ରହୁଛି। ସବୁଠୁ ବଢ଼ିଆ ଜିନିଷ ହେଲା ଆମେ କ୍ଲୁକ୍ରେ ବୁକ୍ କରିଦେଲେ, ବହୁତ କମ୍ ପଇସା ପଡ଼ିଗଲା, 11,000 ପଡ଼ିଥାନ୍ତା, 9,000 ସମଥିଙ୍ଗ। ଏଟା କେମିତି ପଡ଼ିବ, ନିଆଁରେ ଖାଲି ପୋଡ଼ା ହବ? ଭାଇ ମାର୍ଶମେଲୋ ଦେଲେ ଏଠି, ୟା ଭିତରେ କଣ୍ଟା ଦେଇଛନ୍ତି, ଜାଣିନି କେମିତି କଣ ପୋଡ଼ା ହବ, ହାଲକା ବ୍ରାଉନ ହେଲା ଯାଏ ଡନ୍। ଆଚ୍ଛା ହେଇଛି ତ, ସେଇଟା ଚିଲେଇଲେ ଜୋରେ ସାଉଣ୍ଡ ହବ। ହ ଗଛରେ